ନୂଆ ବର୍ଷର ଆନନ୍ଦ ମୁହୂର୍ତ୍ତରେ ଘୁଟି ଆସିଲା କଳାବାଦଲ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ସାଲୁଙ୍କି ନଦୀ ଉଠାଣିରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟି ଜଣେ ଯୁବକଙ୍କ ପ୍ରାଣହାନି ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ବେପରୁଆ ଗାଡ଼ି ଚାଳନା ଓ ଦ୍ରୁତଗତି ଏହା ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପିକରଡ଼ି ଅଞ୍ଚଳରୁ 2 ଯୁବକ ଜଣେ ଯୁବତୀଙ୍କ ସହ ଏକ କେଟିଏମ୍ ବାଇକ୍ରେ ଟିକାବାଲି ଅଭିମୁଖେ ଆସିଥିଲେ। ତେବେ ଟିକାବାଲି ବଜାର ମଝିରେ କୌଣସି କାରଣବଶତଃ ସେହି ଯୁବତୀ ଜଣଙ୍କ ଚଳନ୍ତା ବାଇକ୍ରୁ ତଳକୁ ଖସି ପଡ଼ିଥିଲେ। ଯୁବତୀଙ୍କୁ ପଡ଼ିଯିବାର ଦେଖି ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଇଥିଲେ। ତେଣୁ ଲୋକଙ୍କ ଅକୁଶ ଓ ମାଡ଼ ଭୟରେ ବାଇକ୍ ଚଳାଉଥିବା ଯୁବକ ଜଣକ ଗାଡ଼ି ନ ଅଟକାଇ ଅତି ଦ୍ରୁତ ଗତିରେ ସେଠାରୁ ଚମ୍ପଟ ମାରିଥିଲେ। ବାଇକ୍ଟି ଟିକାବାଲିରୁ ବାହାସାହି ଅଭିମୁଖେ ଯାଉଥିବା ବେଳେ ସାଲୁଙ୍କି ନଦୀ ଉଠାଣିରେ ଗତି ଅଣାୟତ୍ତ ହୋଇପଡ଼ିଥିଲା। ଫଳରେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ ପଛରେ ବସିଥିବା ବୁର୍ବିନାଜୁ ଗାଁର ସିନୁକା ପ୍ରଧାନଙ୍କ ପୁଅ କଳାକାନ୍ତ ପ୍ରଧାନ ବୟସ 25 ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ବାଇକ୍ ଚାଳକ କଟିମାହା ପଞ୍ଚାୟତର ପ୍ରତାପ କହଁରଙ୍କ ପୁଅ ଦୀପକ କହଁର ବୟସ 19 ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୂର୍ବରୁ ଆହତ ହୋଇଥିବା ଯୁବତୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ଖବର ପାଇ ଟିକାବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଥାନାରେ ଏକ ମାମଲା କେସ୍ ନମ୍ବର 1/26 ରୁଜୁ କରାଯାଇଥିବା ଥାନା ଅଧିକାରିଣୀ ପ୍ରଜ୍ଞା ରୀତାମ୍ବର କର କହିଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ ଓଡ଼ିଆ।